ହ୍ୟାଲୋ ଫ୍ରେଣ୍ଡସ୍ ଫ୍ରେଣ୍ଡସ୍, ଆଜି ଆମେ ହୀରାକୁଦ ବିଷୟରେ କଥା ହେବା। ହୀରାକୁଦ କେବେ ନିର୍ମାଣ ହୋଇଥିଲା, ଏହାର ନିର୍ମାଣ ପଛର ଉଦ୍ଦେଶ୍ୟ କ'ଣ ଥିଲା, ଏହାଦ୍ୱାରା କ'ଣ ଉପକାର ହୋଇଛି, ଏହାଦ୍ୱାରା କ'ଣ ଅପକାର ଘଟିଛି, ଏହାକୁ ନିର୍ମାଣ କରିବାକୁ ସେହି ସମୟରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଏବଂ ସେହି ମୂଲ୍ୟ ବର୍ତ୍ତମାନ ସମୟ ଅନୁସାରେ କେତେ ଟଙ୍କା ହେବ, ତ ଫ୍ରେଣ୍ଡସ୍ ଏହା ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। प्रिय दर्शक बंधु, आपण माने जदि हम चैनल को नुवा आसी छंती, हम चैनल को सब्सक्राइब करना तो सब्सक्राइब करनियो, तो पाखर थीबा बेल आइकन को प्रेस करनियो, तो हम वीडियो सर्वप्रथमे देखिबा पाई। तो फ्रेंड्स, आपण जानिथिबे हीराकुद महानदी उपरे निर्माण करा जायतिबा भारतर सबुठारो दीर्घतम नदी बंध योजना। एहा एक मल्टीपर्पस प्रोजेक्ट जहा फळरे ଜଳସେଚନ, ଜଳ ସଂରକ୍ଷଣ ଓ ମୃତ୍ତିକା ସଂରକ୍ଷଣ, ବନ୍ୟା ନିୟନ୍ତ୍ରଣ, ବିଦ୍ୟୁତ୍ ଶକ୍ତି ଉତ୍ପାଦନ, ମତ୍ସ୍ୟଚାଷ ଭଳି ଅନେକ କାର୍ଯ୍ୟକୁ ଆଖିରେ ରଖି ଏହି ପ୍ରୋଜେକ୍ଟକୁ ନିର୍ମାଣ କରାଯାଇଥିଲା। କିନ୍ତୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବନ୍ୟା ନିୟନ୍ତ୍ରଣ। 1935 ମହାନଦୀରେ ଏପରି ବନ୍ୟା ଆସିଥିଲା, ମହାନଦୀର ତଳିଆ ଅଞ୍ଚଳଗୁଡ଼ିକ ବନ୍ୟା ପ୍ରବାହିତ ହୋଇଥିଲା, ଯାହାଫଳରେ ଅନେକ ଧନଜୀବନ ହାନି ଘଟିଥିଲା। ସେଥିପାଇଁ 1936 ଏମ୍ ବିଶ୍ୱେଶ୍ୱର ରାୟଙ୍କୁ କୁହାଯାଇଥିଲା ମହାନଦୀର ତଳିଆ ଅଞ୍ଚଳରେ କାହିଁକି ବନ୍ୟା ହେଉଛି ତାହାର ଅନୁଧ୍ୟାନ କରିବା ପାଇଁ। 1945 ଡକ୍ଟର ବିଆର୍ ଆମ୍ବେଦକରଙ୍କ ଚେୟାରମ୍ୟାନସିପ୍ ଅଣ୍ଡରରେ ନିଷ୍ପତ୍ତି କରାଗଲା କି ଉପର ଅଞ୍ଚଳରେ ମଲ୍ଟିପର୍ପୋଜ୍ ଡ୍ୟାମ୍ଟେ ନିର୍ମାଣ କରାଯିବ, ଯାହାକି ଜଳ ଯୋଗାଣ, ଜଳସେଚନ, ବନ୍ୟା ନିୟନ୍ତ୍ରଣ କାର୍ଯ୍ୟ ପାଇଁ ଉପଯୁକ୍ତ ହେବ। 1947 ଏହି ପ୍ରୋଜେକ୍ଟକୁ ଗଭର୍ଣ୍ଣମେଣ୍ଟ ପାଖରେ ସବମିଟ୍ କରାଗଲା। ସେତେବେଳେ ଆମର ପ୍ରଧାନମନ୍ତ୍ରୀ ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଏହି ହୀରାକୁଦ ବନ୍ଧ ନିର୍ମାଣର ପ୍ରଥମ ବ୍ୟାଚ୍ କଂକ୍ରିଟ୍ ପକାଇଥିଲେ। ଏହାର ତାରିଖ ଥିଲା 12/4/1952। 1952 ଏହି ପ୍ରୋଜେକ୍ଟକୁ ବନେଇବା ପାଇଁ 19.80 କୋଟି ଟଙ୍କା ଲାଗିଥିଲା। ଏହି ଡ୍ୟାମ୍ଟି 1955 ସମ୍ପୂର୍ଣ୍ଣ ଭାବେ ନିର୍ମାଣ କରାଯାଇଥିଲା। ଏହି ଡ୍ୟାମ୍ଟି 1955 ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ 1957 January 13 ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ପ୍ରଧାନମନ୍ତ୍ରୀ ଥିଲେ ଭାରତର, ସେ ଏହାକୁ ଉଦ୍ଘାଟନ କରିଥିଲେ। ସେତେବେଳେ ଏହାର ମୂଲ୍ୟ ଥିଲା 1.2 ମିଲିୟନ, ହେଲେ ଏହା ବର୍ତ୍ତମାନ ପଇସାରେ 75 ବିଲିୟନ। ହେଲେ ସେତେବେଳେ ସମୟରେ ଏତେ ପଇସା ଖର୍ଚ୍ଚ ହୋଇନଥିଲା। ହୀରାକୁଦର ଟୋଟାଲ ଲମ୍ବା ହେଉଛି 25.8 କିଲୋମିଟର। ଏହାର ଉଚ୍ଚତା 60.96 ମିଟର ବା 200 ଫୁଟ।